ନମସ୍କାର। ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମାତିଲେ ଏଟିଏମ୍ ଲୁଟେରା, ଚୋରି ଉଦ୍ୟମ ପଣ୍ଡ ଓ ପୁଲିସର ଅଣଦେଖା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ମଞ୍ଜୁରୀ ରୋଡ ସ୍ଥିତ ସାହୁ ମାର୍କେଟ କମ୍ପ୍ଲେକ୍ସରେ। ଏଠାରେ ଥିବା ଏକ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ ହୋଇଛି। ଏହି ଏଟିଏମ୍କୁ ପ୍ରତ୍ୟେକ ଦିନ ତିନୋଟି ଜିଲ୍ଲା ତଥା ଭଦ୍ରକ, ଯାଜପୁର, କେନ୍ଦୁଝରର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଟିଏମ୍ ଲୁଟେରାମାନେ ଆଗରୁ ଦୁଇ ଦୁଇ ଥର ଏହି ଏଟିଏମ୍କୁ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ ହେଁ ପୁଣି ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟେରାମାନେ ତୃତୀୟ ଥର ଏହି ଏଟିଏମ୍କୁ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହା ପୂର୍ବରୁ ଦୁଇ ଦୁଇ ଥର ଏହି ଏଟିଏମ୍ ଭଙ୍ଗାଯାଇଥିଲେ ମଧ୍ୟ ଏ ବିଷୟରେ ପୁଲିସକୁ ବ୍ୟାଙ୍କ ଏଟିଏମ୍ କର୍ତ୍ତୃପକ୍ଷ କାହିଁକି କୌଣସି ଏଫ୍ଆଇଆର୍ ଦେଇନଥିଲେ ଏବଂ ପୁଲିସ ମଧ୍ୟ ଏସବୁକୁ ଦେଖି କାହିଁକି ଅଣଦେଖା କରିଥିଲା। ତାହା ଛଡ଼ା ଦୀର୍ଘଦିନ ହେବ ଏହି ଏଟିଏମ୍ଟି ଅବ୍ୟବସ୍ଥା ଭିତରେ ଚାଲିଛୁ, ଯେଉଁଠି ଏଟିଏମ୍ ଭିତର ଏବଂ ବାହାର ଲାଇଟ୍ର ବ୍ୟବସ୍ଥା ନାହିଁ ଓ ଏସି ମଧ୍ୟ ଅକାମୀ ହୋଇପଡ଼ିଛି। ଏବେ ପୁଣି ତୃତୀୟ ଥର ସମ୍ପୂର୍ଣ୍ଣ ଭାବରେ ଏଟିଏମ୍ଟିକୁ ଭାଙ୍ଗି ଦେଇଥିବା ବେଳେ ସିସିଟିଭି କ୍ୟାମେରାଟିକୁ ବି ଉପାଡ଼ି ନେଇଯାଇଛନ୍ତି ଲୁଟେରାମାନେ। ତେଣୁ ହଜାର ହଜାର ଲୋକଙ୍କ ସୁବିଧା ପାଇଁ ଏହି ଘଟଣାର ତଦନ୍ତ ଦାବି କରିବା ସହିତ ରାତ୍ରି ଜଗୁଆଳି ଓ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ବ୍ୟାଙ୍କ ଏଟିଏମ୍ କର୍ତ୍ତୃପକ୍ଷଙ୍କୁ ସାଧାରଣ ଲୋକମାନେ ନିବେଦନ କରିଛନ୍ତି। ଭଣ୍ଡାରୀ ପୋଖରୀରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।